ୱେବ୍ ମିଡିଆ ସଂଘ ନର୍ଲା ନିର୍ବାଚନ ମଣ୍ଡଳୀ ପକ୍ଷରୁ ନବନିର୍ମାଣ କୃଷକ ସଂଗଠନର କୃଷକ ଏକତା ସମାବେଶ ଅନୁଷ୍ଠିତ। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟ ବମକଠାରେ ଏକ କୃଷକ ଏକତା ସମାବେଶ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାର ସମସ୍ତ ନିୟମକୁ ମାନି ସଭାଟିକୁ ଆରମ୍ଭ କରାଯାଇଥିଲା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ଉଚିତ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନିସ୍ୱାର୍ଥପର ଭାବେ ଚାଷୀମାନଙ୍କ ପାଇଁ ଏକ ସଂଗଠନ ପ୍ରୟାସ ଜାରି ରଖିଛି। ସରକାରଙ୍କ କୃଷକ ମାରଣା ନୀତି ଓ ମାଲିସ ଓ କିଛି ଅସାଧୁ କର୍ମଚାରୀ ଦଲାଲମାନେ ମିଶି ଚାଷୀଙ୍କୁ ନିଜର ହକ୍ ପାଇବାରୁ ବଞ୍ଚିତ କରୁଥିବାରୁ ଖୁବ୍ ବର୍ଷିଥିଲେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷାଦେବ ନନ୍ଦ। କୃଷକମାନେ ହେଉଛନ୍ତି ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିବା ଓ ଧାନକୁ ଓଡ଼ିଶାର ଚାଷୀ ଭାଇ ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ତଥା ଶୋଷଣର ଶିକାର ହେଉଥିବା ଜାଣି କ୍ଷୋଭ ପ୍ରକାଶ କରିଥିଲେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ମଲ୍ଲିକ। ସେ କହିଥିଲେ ଯେ ଯେପର୍ଯ୍ୟନ୍ତ ଚାଷୀର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ। ଦେଖନ୍ତୁ, ସ୍ୱାଧୀନତା 74 ବର୍ଷ ବିତିଗଲା ପରେ ମଧ୍ୟ ଆଜି ଚାଷୀ ଅବହେଳିତ। ସରକାର ଆସୁଛନ୍ତି, ଯାଉଛନ୍ତି, ଦଳ ବଦଳୁଛି, ଅଫିସରମାନେ ବଦଳୁଛନ୍ତି, କିନ୍ତୁ ମନୋଭାବ ସେଇଆ ରହୁଛି ଆଉ ଚାଷୀ ଆଜି ମଧ୍ୟ ନିଷ୍ପେଷିତ। ଚାଷୀକୁ ଆଜି ସବଳ କରିବା ପାଇଁ, ଚାଷୀକୁ ତା ଗୋଡ଼ରେ କେମିତି ଚାଷୀ ଠିଆ ହେବ, ଚାଷୀର ପିଲାଟା କେମିତି ଦିଓଳା ଦିମୁଠା ଖାଇପାରିବ, ଚାଷୀର ତା ବାପା କେମିତି ଔଷଧ ପାଇପାରିବ, ଡାକ୍ତରଖାନାରେ ସୁବିଧା ସୁଯୋଗ ପାଇପାରିବ, ତାର ସ୍ତ୍ରୀ, ପିଲା ଛୁଆ, ତା ପରିବାର କେମିତି ପ୍ରତିପୋଷଣ ସୁରୁଖୁରୁରେ ହେଇପାରିବ, ତାର ଉତ୍ତରଦାୟିତ୍ୱ ବର୍ତ୍ତମାନ ସମାଜ ପାଖରେ। ଆଉ ଏ ସାମାଜିକ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ନର୍ଲା ୱେବ୍ ମିଡ଼ିଆ ସଂଘ ଆଗେଇ ଆସିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଯେ ସାମ୍ବାଦିକମାନେ କେବଳ ତାଙ୍କର ସୁଦକ୍ଷ ଲେଖା ଲେଖନୀ ଚାଳନା ନୁହଁ, ସମାଜ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେମାନେ ସମାଜ ସହିତ, ଚାଷୀ ସହିତ ତାଙ୍କର କାନ୍ଧ ମିଳାଇକି ଲଢ଼େଇ କରିକି ତାକୁ ସାମାଜିକ ନ୍ୟାୟ ପ୍ରଦାନ କରିପାରିବେ। ଏକଥା ନର୍ଲା ୱେବ୍ ମିଡ଼ିଆ ସଂଘ ଆଜି ପ୍ରମାଣିତ କରିକି ଦେଖାଇ ଏକତା ସମାବେଶର ମୁଖ୍ୟ ଦାବି, ମିଲ୍ ମାଲିକଙ୍କ ଦଲାଲଗିରି କରୁଥିବା ବ୍ୟକ୍ତି 1 କେଜି କଟିଂ କରୁଥିବା ପରିବର୍ତ୍ତେ 5ରୁ 7 କେଜି ଧାନ କଟିଂ କରି ଏଜେଣ୍ଟ ଚାଷୀଙ୍କୁ ଶୋଷଣ କରୁଥିବାରୁ ଆଗାମୀ ଦିନରେ ଏହାର ପ୍ରତିବାଦ କରିବା ପାଇଁ ସମସ୍ତ ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ସମାଜସେବୀ ମନୋଜ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ସାମରାୟ, ୱେବ୍ ମିଡିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଡୋଳାମଣି ସାହୁ, ସଭାର ଆୟୋଜକ ୱେବ୍ ମିଡିଆ ସଂଘ ନର୍ଲାର ସମସ୍ତ କର୍ମକର୍ତ୍ତା ମୁଖ୍ୟ ଯୋଗ ଦେଇଥିବା ବେଳେ ଆଇନଜୀବୀ ତଥା ସମାଜସେବୀ ସତ୍ୟନାରାୟଣ ସାହୁ ମଞ୍ଚର ପରିଚାଳନା କରିଥିଲେ। ପ୍ରକୃତରେ ତ ଆଜି ଏଠିକି ଆସିକରି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଦୁଃଖ ଏଥିଲାଗି ଲାଗିଲା ଯେ ଆମର ଯେଉଁ ଚାଷୀ ଭାଇମାନଙ୍କ ଯେଉଁ କିଣା ବିକାରେ ଯେଉଁ ହେରଫେର ହେଉଛି, ସେଇଟା ଦୁଃଖ ଲାଗିଲା। କାରଣ ଓଡ଼ିଶା ସରକାର ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଚାଷୀମାନଙ୍କ ଲାଗି, ତାହେଲେ ଏଇଠି ମିଲର୍ସ ମାନେ ଯେଉଁ ଏଜେଣ୍ଟ ଦଲାଲଗିରି କରୁଛନ୍, ସେଇଟା ପ୍ରଥମେ ମୋତେ ବହୁତ ଦୁଃଖଦାୟକ ଦେଲା। ତେଣୁ ଏଇ ମାଇକ୍ ମାଧ୍ୟମରେ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ଗୋଟିଏ ତାମାନେ ଏକ ଶ୍ରମରେ ଏକ ସ୍ୱରରେ କହନ୍ ଯେ ମିଲ୍ ମାଲିକ ନିଜେ ଆସି ଆମ ଠାରୁ ଧାନ କିଣୁ। ଆମକୁ ମଝିରେ ଦଲାଲ ଦରକାର ନାହିଁ। ଯଦି ଯିବା, ଆମେ ଡାଇରେକ୍ଟ ଯିବା, ଇନଡାଇରେକ୍ଟ କାହିଁ ଯିବା? ଯଦି ଆମର ମୁଖ୍ୟମନ୍ତ୍ରୀ ଆମକୁ ସବୁ ରାସ୍ତା ଦେଖେଇଛନ୍, ତାହେଲେ ଇମାନେ କାହିଁକି ଆମକେ ଦଲାଲ ପଶୁଛନ୍ ଭିତରେ? ତ କେନ୍ଦ୍ର ସରକାରকে ଆଉ ଗୋଟେ ଅନୁରୋଧ, ପ୍ରକୃତରେ ଯଦି ଠିକ୍ ଦାମ କିଣିବାର ଅଛି, ଆମକେ ଠିକ୍ ହିସାବରେ ଯନ୍ତ୍ରପାତି ଯେଉଁ ଦିଆହେଉଛି, ଠିକ୍ ଲୋକର ପାଖେ ଠିକ୍ ଜାଗାରେ ସେ ଜିନିଷଟା କଳାହାଣ୍ଡି ଜିଲ୍ଲା ଏମରାମପୁରରୁ ପୟଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।